ଦୀର୍ଘ ମାସେରୁ ଉର୍ଦ୍ଧ୍ୱ ସମୟ ପରେ ବି ରହସ୍ୟମୟରେ ରହିଛି ପାରଲାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା। ଏହାର ରହସ୍ୟଭେଦ କରିବାକୁ ପୁଲିସ ହାତରୁ ତଦନ୍ତ ଦାୟିତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଆଉ ଏହି ଘଟଣା ସହ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀ କରୁଛନ୍ତି ମାରାଥନ ଜେରା। ଗତକାଲି ଜଗୁଆଳି ମାଳି ଏବଂ ଜଣେ ବନକର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବା ପରେ ଆଜି ପୋଡ଼ିଯାଇଥିବା ସୌମ୍ୟଙ୍କ ଚିକିତ୍ସା କରିଥିବା ତିନି ଡାକ୍ତରଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପାରଲାଖେମୁଣ୍ଡି CDMO ଅଫିସ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ବେଳେ ତିନି ଡାକ୍ତରଙ୍କୁ ମାରାଥନ ଜେରା ଚାଲିଛି। ଜେରାର ସମ୍ମୁଖୀନ ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ବେହେରା ଓ ଅଭିଳାଷ ପଣ୍ଡା। ସୂଚନା ଅନୁସାରେ ସୌମ୍ୟରଞ୍ଜନ ପୋଡ଼ି ହୋଇ ଗୁରୁତର ହେବା ପରେ ତାଙ୍କୁ ଚିକିତ୍ସା ଲାଗି ପାରଲାଖେମୁଣ୍ଡି ମେଡିକାଲକୁ ନିଆଯାଇଥିଲା। ସେଠାରେ ମାଜିଷ୍ଟ୍ରେଟ୍ ଭାବେ ପାରଲାଖେମୁଣ୍ଡି ତହସିଲଦାରଙ୍କ ଉପସ୍ଥିତି ଥିଲାବେଳେ ଜମାନବନ୍ଦୀ ନିଆଯାଇଥିଲା। ସେତେବେଳେ କିଏ କିଏ ଉପସ୍ଥିତ ଥିଲେ, କ'ଣ ପାଇଁ ଜମାନବନ୍ଦୀ ନିଆଯାଇଥିଲା, ଏଥିପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ ତା ମୁଖ୍ୟତଃ କ୍ରାଇମବ୍ରାଞ୍ଚ ଫୋକସ୍ରେ ରହିଛି। ଏହା ବୋଧେ ଡାକ୍ତରଙ୍କୁ ପଚରାଉଚରା ପରେ ଆଜି ଅପରାହ୍ନରେ ତହସିଲଦାରଙ୍କୁ ବି ଜେରା ପାଇଁ ଡକାଯାଇପାରେ ବୋଲି ଆଲୋଚନା ରହିଛି। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ପାଞ୍ଚ ଦିନ ହେବ ସୌମ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଖ୍ୟତଃ ସୌମ୍ୟଙ୍କ ସହକର୍ମୀ ଏସ୍ଏଫ୍ ଫରେଷ୍ଟ ଗାର୍ଡ ରୋଷେୟା, ଜଗୁଆଳି ମାଳି, ଆମ୍ବୁଲାନ୍ସ ଡ୍ରାଇଭର ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ସହ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ ଜଣ ଜଣଙ୍କୁ ଡାକି ଚାଲିଛି ଜେରା। ତାହାପରେ ସହିତ ପାରଲାଖେମୁଣ୍ଡି ଥାନା ପରିସରରେ ଥିବା ଗେଷ୍ଟ ହାଉସ୍ରେ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। 50ରୁ 60 ପ୍ରଶ୍ନ ଘଣ୍ଟାରୁ ଘଣ୍ଟା ଘଣ୍ଟା ଚକଟା ସମସ୍ତଙ୍କୁ ଗୁଡ଼େଇ ତୁଳେଇ ପ୍ରଶ୍ନ କରୁଛି ତଦନ୍ତକାରୀ ଟିମ୍। ଗତକାଲି DFO ସଂଗ୍ରାମ କିଶୋରୀ ବେହେରାଙ୍କ ଜଗୁଆଳିଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଜେରା ବେଳେ DFO ଜଗୁଆଳି ଦେଇଥିବା ବୟାନକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେ କହିଥିଲେ ଘଟଣା ଦିନ ରାତିର ପ୍ରାୟ 8 ବେଳେ DFO ଘରକୁ ଯାଇଥିଲେ ଗଜପତି ଜିଲ୍ଲାପାଳ। ପୂର୍ବରୁ ଏହି ମାମଲାର ଜିଲ୍ଲାପାଳଙ୍କ ନାଁ କୌଣସି ଚର୍ଚ୍ଚାକୁ ଆସିନଥିଲା। ଜଗୁଆଳିଙ୍କ ବୟାନ ଏବେ ଘଟଣାକୁ ପୁଣି ଆଉ ଏକ ନୂଆ ଦିଗ ଦେଇଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ DSP କହିଛନ୍ତି ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ନେଇ ବିଚାର କରାଯିବ। ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଲିଙ୍କ୍ରେ ପାରଲାଖେମୁଣ୍ଡି ଥାନା ପରିସରରେ ଥିବା ଗେଷ୍ଟ ହାଉସ୍ରେ ମାରାଥନ ଜେରା କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍। ନିଶ୍ଚିତ ଭାବରେ ଡାକ୍ତରଙ୍କୁ ବର୍ତ୍ତମାନ ଗୋଡ଼ତୋଡ଼ା ପ୍ରଶ୍ନ ଚାଲିଛି। ନିଶ୍ଚିତ ଭାବରେ ବହୁତ କିଛି ସତ ବାହାର କରିବ କ୍ରାଇମବ୍ରାଞ୍ଚ ଡାକ୍ତରଙ୍କ ପାଖରୁ, କାରଣ ସେଦିନ ରାତିରେ ହିଁ ଏଥିରେ ଡାକ୍ତର ସାମିଲ ଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।